ପରାଧୀନତାରୁ ସ୍ୱାଧୀନତା ପାଇଁ ଦେଲେ କେତେ ବଳିଦାନ। ସ୍ୱାଧୀନତା ପାଇ ସ୍ୱାଧୀନ ମୁଁ ନାହିଁ, ଆଜି ବି ମୁଁ ପରାଧୀନ। ଇଂରେଜ ଶାସନ ନାହିଁ ସିନା ଆଜି, ହେଲେ ଅଛି ପ୍ରଶାସନ। ଇଂରେଜଙ୍କ ପରି ନେତା ମନ୍ତ୍ରୀ ଆଜି କରୁଛନ୍ତି ଶୋଷଣ। ଆଜି ଏ ମାଟିରେ ପ୍ରତି ମୁହୂର୍ତ୍ତରେ ଚାଲିଛି ଦୁର୍ନୀତି ରଣ। ଶିକ୍ଷିତ ହୋଇ ବି ଅଶିକ୍ଷିତ ପରି ସଭିଙ୍କର ଆଚରଣ। ଓଠ ଖୋଲି ପଦେ କହିବା ପାଇଁ ବି ଆମର ସ୍ୱାଧୀନ ନାହିଁ। ସାରା ଦୁନିଆରେ ବିଛେଇ ପଡ଼ିଛି ପରାଧୀନତାର ଛାଇ। ସ୍ୱାଧୀନତାର ସେ ତ୍ରିରଙ୍ଗା ପତାକା ଯାଇଛି ଅଧୀନ ହୋଇ। ସ୍ୱାଧୀନତାର ସେ ତ୍ରିରଙ୍ଗା ପତାକା ଯାଇଛି ଅଧୀନ ହୋଇ। ପରାଧୀନର ସେ ଚାରି ଅକ୍ଷରରେ ସ୍ୱାଧୀନର ସ୍ଥାନ ନାହିଁ। ପରାଧୀନର ସେ ଚାରି ଅକ୍ଷରରେ ସ୍ୱାଧୀନର ସ୍ଥାନ ନାହିଁ।